ଉପାନ୍ତରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଖାଲି ପଡ଼ିଛି ଡାକ୍ତର ପଦବୀ, ଟେକ୍ନିସିଆନ ଅଭାବରୁ ଖତ ଖାଉଛି ସ୍ୱାସ୍ଥ୍ୟ ଉପକରଣ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ଏହି ଚିତ୍ର ହେଉଛି ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଏହି ଡାକ୍ତରଖାନା ଉପରେ ଖାଲି ଏହି ବ୍ଲକର ରୋଗୀ ନୁହନ୍ତି, ବରଂ କଳାହାଣ୍ଡି ଜିଲ୍ଲାର ତୁଆମୂଳ ରାମପୁର, କୋରାପୁଟର ଦଶମନ୍ତପୁର ଓ ନନ୍ଦାହାଣ୍ଡି ଅଞ୍ଚଳବାସୀ ମଧ୍ୟ ନିର୍ଭର କରିଥାନ୍ତି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଅବହେଳା ପାଇଁ ଏଠାରେ 9 ଜଣ ଡାକ୍ତରଙ୍କ ସ୍ଥାନରେ ଅଛନ୍ତି ମାତ୍ର 2 ଜଣ। ଜଣେ ହେଲେ ବି ବିଶେଷଜ୍ଞ ଡାକ୍ତର ନାହାନ୍ତି, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ରହିଛି। ଅନ୍ୟପଟେ ଡାକ୍ତରମାନଙ୍କ ଉପରେ ମଧ୍ୟ ପ୍ରବଳ ଚାପ ପଡ଼ୁଥିବା କହିଛନ୍ତି ଡାକ୍ତର। ଦୁଃଖର ଏବଂ ପରିତାପର ବିଷୟ, ଯେଉଁଠି 14 ଜଣ ଡକ୍ଟର ରହିବା କଥା ସେଇଠି ମାତ୍ର 2 ଜଣ ଡକ୍ଟରରେ ସୀମିତ ରଖାଯାଇଛି। ଏବଂ ଯେଉଁ ଏକ୍ସରେ ମେସିନ୍ ଏବଂ ECG ମେସିନ୍ ଆସିଛି, ତା'ର ଆଜି ପର୍ଯ୍ୟନ୍ତ ଅପରେଟର ରାଜ୍ୟ ସରକାର ଦେଇପାରିନାହାନ୍ତି। ତେଣୁକରି ଆମର ଦାବି ରହିଲା, ଯେଉଁ ଲୋକଙ୍କର ଚିକିତ୍ସା ପାଇଁ ମୂଳ ଇଏ ହେଉଛି ECG ମେସିନ୍ ଏବଂ ଏକ୍ସରେ ମେସିନ୍ ତୁରନ୍ତ ଭାବରେ ତା'ର ଅପରେଟର ପଠାଇ ଏଇଟା ଏ ଯେଉଁ ଡକ୍ଟର ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଦାବି କରୁଛି। ନିଶ୍ଚୟ ଦାବି କରିବି, ସମ୍ପୂର୍ଣ୍ଣ ଭାବରେ ଡାକ୍ତର ପଦବୀ ପୂରଣ କରାଯାଉ। ଏବଂ ଯେଉଁ ମେସିନେରୀ ଆସିଛି, ECG ମେସିନ୍ ଆସିଛି ବୋଲିକରି ମୁଁ ଶୁଣିଲି, ଏବଂ ତା'ର କାର୍ଯ୍ୟକାରିତା କରାଯାଉ। କାରଣ ଆଜିକାଲି ବହୁତ ଲୋକ ହାର୍ଟ ଆଟାକ୍ରେ ମରୁଛନ୍ତି, ହାର୍ଟ ପ୍ରୋବ୍ଲେମ୍ ରହୁଛି। ଏ ପରିପ୍ରେକ୍ଷୀରେ ଏଇଟା ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଏଇଟା ଗୋଟେ କେନ୍ଦ୍ରସ୍ଥଳୀ, ଅନେକ ଗୁଡ଼ାଏ ଛୋଟ କାଟିଆ ଡାକ୍ତରଖାନା ଅଛି, ସେଠି ମଧ୍ୟ ଷ୍ଟାଫ୍ର ଅଭାବ, ନାନା ପ୍ରକାର ଅସୁବିଧା, ଏଇସବୁ ଯେ ଦୃଷ୍ଟିରୁ ଦେଖିଲେ ଆମର ଦାବି ହେଉଛି ଯେ ଏଇଠି ଡାକ୍ତରୀ ପଦବୀ ସମ୍ପୂର୍ଣ୍ଣ ପୂରଣ କରାଯାଉ। ରୋଗୀ ସେବା ତ ଆମର ବନ୍ଦ ହେଇନି କି ବନ୍ଦ ହେବନି, ନାହିଁ ନାହିଁରେ ଚାଲୁନି, ଚାଲିଛି ବୋଲି ମୁଁ କହିବିନି। ରୋଗୀମାନଙ୍କୁ ଯେମିତି ଯେତେ ଆମ ପକ୍ଷରେ ସମ୍ଭବ ଆମେ ସେମିତି ସେବା ଦେଉଛୁ, ସେଇଟା ତ ରୋଗୀମାନେ ବି କହିପାରିବେ, ଆପଣ ତାଙ୍କୁ ପଚାରିବେ। କିନ୍ତୁ ଡେଫିସିଟ୍ଟା ଯେଉଁ ରହୁଛି ସେଇଟା ଲୋକମାନେ ବି ଜାଣିପାରୁଛନ୍ତି ଆଉ ଆମେମାନେ ବି ଫିଲ୍ କରୁଛୁ। ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିନିମମ୍ ଆଟଲିଷ୍ଟ ଜେନେରାଲ MBBS 5 ଜଣ ରହିବା କଥା, ଯେଉଁଟାକି ନାହାନ୍ତି। ସ୍ପେଶାଲିଷ୍ଟ ତ ଆମ ଜାଗାରେ ମୁଁ ଆସିଲା ଦିନଠୁ ବି କେବେ ନଥିଲେ ଏଠି, କିନ୍ତୁ ଏବେ ଆମେ ମାତ୍ର 2 ଜଣ ଡାକ୍ତର ଏଠି ଏବେ ପୋଷ୍ଟିଂ ଅଛୁ। ଆମ ଇନଚାର୍ଜ ସାର୍ଙ୍କୁ ବି ଏବେ ତାଙ୍କ ଡେପୁଟେସନ୍ ପଡ଼ିଛି DHHରେ। ଉନ୍ନତ ଚିକିତ୍ସା ପାଇଁ ବିଶାଖାପାଟଣା, ରାୟପୁର ଭଳି ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ନବରଙ୍ଗପୁର ଜିଲ୍ଲାରେ 10ଟି ବ୍ଲକ ଥିବାବେଳେ 14 ଲକ୍ଷରୁ ଅଧିକ ଲୋକେ ବସବାସ କରୁଛନ୍ତି। ମୁଖ୍ୟ ଚିକିତ୍ସାଳୟ ଓ ସବ୍ଡିଭିଜନାଲ ଚିକିତ୍ସାଳୟକୁ ଛାଡ଼ି 10ଟି CHC ଓ 41ଟି PHC ରହିଛି, କିନ୍ତୁ ସବୁଠି ସମାନ ଅବସ୍ଥା। ଡାକ୍ତର ଅଭାବରୁ କେତେବେଳେ ଚିକିତ୍ସାରେ ସମସ୍ୟା ହେଉଛି ତ କେତେବେଳେ ଉପଯୁକ୍ତ ଚିକିତ୍ସା ନ ପାଇ ରୋଗୀଙ୍କ ଜୀବନ ଯାଉଛି। ଜିଲ୍ଲାରେ ଡାକ୍ତର ଅଭାବ କଥାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ସରକାରଙ୍କ ସହ ଯୋଗାଯୋଗ କରି ତୁରନ୍ତ ପଦବୀ ପୂରଣ ହେବ ବୋଲି କହିଛନ୍ତି CDMO। CHCରେ ସାଙ୍କ୍ସନ୍ ନଟା ପୋଷ୍ଟ, ତା ଦେହରୁ ମେଡ଼ିକାଲ ଅଫିସର ଇନଚାର୍ଜ, ଯିଏକି ମେଡ଼ିକାଲ ହେଲ୍ଥ ମେଣ୍ଟାଲ ହେଲ୍ଥ ଟ୍ରେନ୍, ସେଇଠି 2 ଦିନ ଆଗରୁ କାମ କରୁଥିଲେ, ବାକି 2 ଦିନ ଯାଇକି ସେ ତେନ୍ତୁଳିଖୁଣ୍ଟରେ କାମ କରୁଥିଲେ। କିନ୍ତୁ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ରେ ଏତେ କ୍ରାଇସିସ୍, ଏକ୍ୟୁଟ୍ ସର୍ଟେଜ୍, ଆଉଟ୍ ଅଫ୍ 72 ସାଙ୍କ୍ସନ୍ ପୋଷ୍ଟ 16 ଜଣ ଏଠି ଅଛନ୍ତି, ତେଣୁ ଆମେ ବାଧ୍ୟ ହୋଇକି ତାଙ୍କୁ ଏଠି କାମ କରିବା ପାଇଁ କହିଛୁ। ସେ ଆଉଟଡୋର୍ ମେଣ୍ଟେନ୍ କରୁଛନ୍ତି, ଇନ୍ ଆଡ଼ିସନ୍ ଟୁ ଦ୍ୟାଟ୍ ସେ ଦିନଟେ ପାଇଁ CHC ଯାଉଛନ୍ତି। ତେଣୁ ଜିଲ୍ଲାର ଚାରିଆଡ଼େ ସର୍ଟେଜ୍, କିଛି ଦିନ ଭିତରେ ନିଶ୍ଚୟ ଏ ସର୍ଟେଜ୍କୁ ଆମେ ଆଡ୍ରେସ୍ କରିପାରିବା। ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ, ଲୋକଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବିଭିନ୍ନ ଯୋଜନା କରୁଛନ୍ତି ସରକାର। ଖର୍ଚ୍ଚ ହେଉଛି 1 କୋଟି ଟଙ୍କା, କିନ୍ତୁ ଏହା କେତେ କାର୍ଯ୍ୟକାରୀ ହେଉଛି, ଲୋକେ କେତେ ଉପକୃତ ହେଉଛନ୍ତି ତାହା ବୁଝିବାକୁ ବୋଧେ ଭୁଲି ଯାଇଛନ୍ତି ସରକାର। କେବେ ଜିଲ୍ଲାର ଡାକ୍ତର ନିଯୁକ୍ତି ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।